ଚଣ୍ଡୀ ନାଁ ଧରିଲା ବେଳକୁ ଆପଣମାନଙ୍କୁ ଭୟ ଲାଗିବ। କାଳୀ, ଚଣ୍ଡୀ, ଛେନ୍ନମସ୍ତା, ଧୂମାବତୀ, ଏଇ ନାଁ ଗୁଡ଼ାକୁ ଧରିଲା ବେଳକୁ ଅଲଗା ଅଲଗା ଲାଗିବ ନା। କିନ୍ତୁ ଆଜ୍ଞା ମନେ ରଖିଥାନ୍ତୁ, ମାଙ୍କର ଇଏ ହେଉଛି ଦଶ ରୂପ, ଦଶବିଧ ରୂପ ହେଉଛି ମା ଦୁର୍ଗା କାତ୍ୟାୟନୀଙ୍କର। ଦଶ ମହାବିଦ୍ୟା ଯାହାକୁ କୁହାଯାଏ। ହଁ, ଆଉ ଯେଉଁମାନେ ବାସ୍ତବରେ ଚଣ୍ଡୀ ଜାଣନ୍ତି, ଦଶ ମହାବିଦ୍ୟା ଜାଣନ୍ତି, ସେମାନେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ସତ। ଦଶ ମହାବିଦ୍ୟା କ'ଣ? କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳାତ୍ମିକା। ଇଏ ହେଲା ଦଶ ମହାବିଦ୍ୟା। ଯେଉଁମାନଙ୍କର କିଛି ଗ୍ରହ ରିଷ୍ଟ ଥାଏ, ସେମାନେ ନିହାତି ଦଶ ମହାବିଦ୍ୟା ପାଠ କରନ୍ତୁ ଏବଂ ଏମାନଙ୍କ କଥା ଶୁଣନ୍ତୁ। ବହୁତ ମଙ୍ଗଳ ଆଜ୍ଞା। କାହିଁକି? ସତ୍ୟ ଯୁଗରୁ ଏ ପର୍ଯ୍ୟନ୍ତ ଯେତେ ଯୁଗ ଯାଇଛି, ଯୁଗେ ଯୁଗେ ଯଦି ଭଗବାନ ଏବଂ ଲକ୍ଷ୍ମୀ, ମାନେ ଲକ୍ଷ୍ମୀ ନାରାୟଣଙ୍କର ଯଦି ମିଳନ ହେଇଛି କାହା ପାଇଁ, ସେ ହେଉଛନ୍ତି ମା କାତ୍ୟାୟନୀ, ମା ଦୁର୍ଗା। ଭଗବାନଙ୍କ ସହିତ ଲକ୍ଷ୍ମୀଙ୍କର ମିଳନ କଳେ କରେଇବାର ମୂଳ ଦୁଆ ପକାନ୍ତି ନିଜେ ଚଣ୍ଡୀ ମା ଦୁର୍ଗା। ଇଏ ନହେଲେ ମିଳନ ହୁଅନ୍ତାନି କେମିତି ଆଜ୍ଞା? ସତ୍ୟ ଯୁଗରେ ଲକ୍ଷ୍ମୀ ଏବଂ ନୃସିଂହ ଆଙ୍କର ହେଲା ସ୍ୱୟଂବର। ଏ ଯୋଉ ଲକ୍ଷ୍ମୀ ନୃସିଂହଙ୍କ ସ୍ୱୟଂବର ଯେତେବେଳେ ହେଲା, ପଟା ଉପରେ ଠିଆ ହେଇକି ଯିଏ ଲାଖ ବିନ୍ଧିବ, ଲକ୍ଷ୍ମୀଙ୍କ ବାପା ବରୁଣ ସିଏ ଜବାବ କରିଛନ୍ତି, ତାଙ୍କ ସହିତ ମୋ ଝିଅର ବାହାଘର କରିବି। ନୃସିଂହ ଦେବ ଯାଇଥିଲେ ଲାଖ ବିନ୍ଧିବା ପାଇଁ ଏବଂ ପଟା ଉପରେ ଠିଆ ହେବା ପୂର୍ବରୁ ନୃସିଂହ ଦେବ ମଧ୍ୟ ଏଇଠି ସ୍ତୁତି କରିଥିଲେ ମା ଦୁର୍ଗାକୁ ଏବଂ ଦୁର୍ଗା କବଚ ତାଙ୍କୁ ସେଇଠି ଦିଆ ହେଇଥିଲା। ଏବଂ ଦୁର୍ଗା କବଚ ପିନ୍ଧିବା ପରେ ନୃସିଂହ ଦେବ ଲାଖ ବିନ୍ଧିଥିଲେ ଏବଂ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ମିଳନ ହେଇଥିଲା ସତ୍ୟ ଯୁଗରେ ମାଙ୍କ ପାଇଁ। ଯଦି ସତ୍ୟ ଯୁଗକୁ ଆମେ ଛାଡ଼ିଦେବା, ଆସିବା ତ୍ରେତା ଯୁଗ, ରାମାବତାର। ଏଇ ରାମଙ୍କ ଅବତାରରେ ମଧ୍ୟ ମା ଦୁର୍ଗାଙ୍କ ପାଇଁ ରାମ ସୀତାଙ୍କର ମିଳନ ସମ୍ଭବ ହେଇଥିଲା। କେତେବେଳେ ଦେଖନ୍ତୁ, ଯେତେବେଳେ ସୀତା ହରଣ ହେଇଗଲା, ରାବଣ ସହିତ ଯୁଦ୍ଧ ହଉଛି। ଯୁଦ୍ଧ ଯେତେ ରାମ ଶର ମାରୁଛନ୍ତି, ରାବଣ ମରୁନି। ଆଉ ରାବଣ ନ ମରିବା ପର୍ଯ୍ୟନ୍ତ ସୀତା ଆସିବେନି କି ରାମ ସୀତାଙ୍କର ମିଳନ ହବନି। କଲେ କ'ଣ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଡାକିଲେ, ମୁଁ 108 ନୀଳ ପଦ୍ମ ଦେଇ ମା ଦୁର୍ଗାଙ୍କର ପୂଜା କରିବି। ସେଇଆ ହେଲା। ମା ଦୁର୍ଗାଙ୍କର ପୂଜା କରିବା ପାଇଁ ଭଗବାନ ରାଜୀବ ଲୋଚନ ବସିଲେ, ହାତ ଯୋଡ଼ିଲେ, ପୂଜା ଆରମ୍ଭ କଲେ ଦୁର୍ଗାଙ୍କର ପୂଜା। ଖର୍ପର ଧାରିଣୀ, ଦୈତ୍ୟ ନିବାରିଣୀ, ବିନ୍ଧ୍ୟ ବିଳାସିନୀ ବାକ୍ୟରତେ, ବିନ୍ଧ୍ୟ ବିଳାସିନୀ ବାକ୍ୟରତେ, ଶାସ୍ତ୍ର ବିଚାରିଣୀ, ମନ୍ତ୍ର ବିଚାରିଣୀ, ବାକ୍ୟ ବିଚାରିଣୀ ଯୋଗରତେ। ଆଜ୍ଞା, ଯୋଉମାନେ ସାଧୁବାଣୀ ଶୁଣୁଛନ୍ତି, ଏ ସ୍ତୋତ୍ର, ଏ ସ୍ତୁତିକୁ ନିହାତି ଶୁଣନ୍ତୁ। ବହୁତ ମଙ୍ଗଳକର, ଅଶୁଭ ଦୃଷ୍ଟି ଦୂରେଇ ଯିବ ଆଜ୍ଞା। ସାର ବିହାର ବିଚାର ବିସାର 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 ବିଷାଦରତେ, ବିସାର ବିସାର ବିଷାଦରତେ, ଶାରଦ ଧାରଦ ଦାର ନିହାରତ ତାର ବିହାର ଦାର ରତେ, ତ ତାର ବିହାର ଦାର ରତେ। ସୁନ୍ଦର ଭାବରେ ରାମ ସ୍ତୁତି କରୁଛନ୍ତି। 108 ନୀଳପଦ୍ମ ଥୁଆ ହେଇଛି। କଣ କହିଲେ? ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ମଣ୍ଡକ ଚଣ୍ଡ ମତେ, ଦକ୍ଷିଣ ମଣ୍ଡକ ଚଣ୍ଡ ମତେ, ଦଣ୍ଡ ପୁରନ୍ଦର ମଣ୍ଡିତ ମନ୍ଦାର ବତ୍ସିତ ପଦାର ବିନ୍ଦ ଗତେ, ବତ୍ସିତ ପଦାର ବିନ୍ଦ ଗତେ, ସିନ୍ଦୁର ଧାରିଣୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ହାର ମତେ, ଦୁର୍ଗତି ତାରିଣୀ ହାର ମତେ, ଥେଥେ ଧିକି ଧିକି ଝିଝିଙ୍କିଟି ଧିକି ଧିକିଟି ବାଦିନୀ ବାଦ୍ୟ ଧୃତେ, ଧିକିଟି ବାଦିନୀ ବାଦ୍ୟ ଧୃତେ। ରାମ ପୂଜା କରୁଛନ୍ତି। ଜୟ ମା। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ପୂଜା କରୁଛନ୍ତି ରାମ। 108 ନୀଳପଦ୍ମ ଥୁଆ ହେଇଛି, ପୂଜା ଚାଲିଛି। ମା ଦୁର୍ଗା ଚିନ୍ତା କଲେ, ଭାଗବତର ଗୋଟେ ପଦ ନାହିଁ ଆଜ୍ଞା, କଷି କଷାଇ ଧନ ଦେବୁ ନୋହିଲେ ବାହୁଡ଼ାଇ ଦେବୁ। ମା ଚିନ୍ତା କଲା, ଇଏ ତ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ନା, ଇଏ ତ ସ୍ୱୟଂ ରାମ ଭଗବାନ, ଆଙ୍କୁ ବି ଟିକେ ପରୀକ୍ଷା କରାଯାଉ। କ'ଣ କଲେ ନା, ଯୋଉ 108ଟା ନୀଳ ପଦ୍ମ ଥିଲା, ଏ ନୀଳ ପଦ୍ମ ଭିତରୁ ଗୋଟିଏ ନୀଳ ପଦ୍ମ ମା ଦୁର୍ଗା ଅପହରଣ କରିନେଲେ, ଚୋରେଇ ନେଲେ। ଯଦି ଚୋରେଇ ନେଲେ, ଇଏ ପଦ୍ମ ଫୁଲ ଚଢ଼ଉଛନ୍ତି ଆଜ୍ଞା। ଫୁଲ ଚଢ଼େଇବା ବେଳେ ବେଦରେ ଗୋଟିଏ ମନ୍ତ୍ର ଅଛି। ରାମଚନ୍ଦ୍ର ପୂଜା କରୁଛନ୍ତି, ଯେତେବେଳେ ଫୁଲ ଦଉଛନ୍ତି, ଚଢ଼ଉଛନ୍ତି ଫୁଲ, ଗୋଟିଏ ପରେ ଗୋଟିଏ ଫୁଲ, ସବୁ ଫୁଲ ଦେଇ ସାରିଲା ବେଳକୁ ଦେଖିଲେ 107 ହେଲା, 108 ନାହିଁ। ଆରେ, ଗୋଟିଏ ଫୁଲ ଗଲା କୁଆଡ଼େ? ବୋଧେ ଗଣିବାରେ ଆମର ଭୁଲ ଅଛି, ଆଉ ତ ଫୁଲ ମିଳିବନି। ହନୁମାନ, ଫୁଲ କ'ଣ କରିବା? ହନୁମାନ କହିଲା, ପ୍ରଭୁ, ଆଉ ତ ମିଳିବନି। ରାମ ଚିନ୍ତା କଲେ, ମୋ ପୂଜା ଅଧୁରା ହେଇଯିବ। ଆଉ ଯଦି ପୂଜା ଅଧୁରା ହେଇଯିବ, ତାହେଲେ ରାବଣ ମରିବନି। ମୁଁ ରାବଣକୁ ମାରିବା ପାଇଁ ପୂଜାଟା କରୁଛି ନା, କରିବି କ'ଣ? ଭଗବାନ ନିଜେ ଚିନ୍ତା କଲେ, କହିଲେ, କିଛି ଆବଶ୍ୟକ ନାହିଁ। ଲକ୍ଷ୍ମଣ, ନା ଆଜ୍ଞା? ମୋ ସରଟା ଆଣ। କାହିଁକି ନନା? ଆରେ ଶୁଣ, ଲୋକମାନେ ପରା ସମସ୍ତେ କହନ୍ତି ମୁଁ କୁଆଡ଼େ ପଦ୍ମ ନୟନ, ଏଁ ମୁଁ କୁଆଡ଼େ, ମୋ ଆଖି କୁଆଡ଼େ ନୀଳପଦ୍ମ ଭଳି, ଲୋକମାନେ କହନ୍ତି, ସମସ୍ତେ ଭକ୍ତମାନେ କହନ୍ତି। ନା ହଁ ନନା। ଠିକ ଅଛି, ଗୋଟିଏ ପଦ୍ମ ତ ସର୍ଟ ଅଛି ନା? ନା ହଁ। ତେଣୁକରି ଆମେ ଗୋଟେ କାମ କରିବା, ମୁଁ ଗୋଟେ ଆଖିକି ତାଡ଼ି ଦେବି, ମୋ ଆଖିଟାକୁ ଚଢ଼େଇ ଦେବି ମାଙ୍କ ଉପରେ, ସରିଗଲା କଥା। ଯେତେବେଳେ ସରଟା ଧରି ଆଖିକୁ ତାଡ଼ିବାକୁ ଯାଆନ୍ତି, ମା ଦୁର୍ଗା କାତ୍ୟାୟନୀ ଠିଆ ହେଇ ପଡ଼ିଲେ। ଭଗବାନ ରାମଚନ୍ଦ୍ର ଅନେଇ ଦେଲେ ଦୁର୍ଗାଙ୍କ ରୂପ। ଆହା, ଦେବୀ ଦୁର୍ଗା ଦୁର୍ଗତି ଦଳୟତୁ ଦୁରିତ ଦୁର୍ଗତି ଦ୍ରାବ ଦ୍ରାକ୍ଷା। ହାତ ଯୋଡ଼ି ଦେଲେ ରାମ। ହେ ମା, ହେ ରାମ, ଏଇ ନିଅ ନୀଳପଦ୍ମ, ମୁଁ ଚୋରେଇ ନେଇଥିଲି ତମ ଭକ୍ତି ପରୀକ୍ଷା କରିବାକୁ, ନିଅ ଏବଂ ଏଇ ପଦ୍ମ ନେଇକି ମୋ ଉପରେ ଚଢ଼ାଅ ଏବଂ ମୁଁ ତମକୁ କଥା ଦଉଛି, ଆଜିର ଯୁଦ୍ଧରେ ରାବଣ ମରିବ, କାରଣ ସିଏ ମୋରି ଦୟାରୁ ଏତିକି ବାଟ ପଳେଇଛି। ଶକ୍ତି କିଏ କି ଆଜ୍ଞା? ସଂସାରରେ ଶକ୍ତି କିଏ? ସ୍ତ୍ରୀଟା ହଉଛି ଶକ୍ତି। ହଁ, ଶିବ ତାଲବେଶ ହର୍ଷେଇକାର ବ ହେଲା ଶିବ, ହର୍ଷେଇକାରଟା ହଉଛି ପାର୍ବତୀ ବା ଶକ୍ତି। ଯଦି ହର୍ଷେଇକାରଟାକୁ ଆମେ ନେଇଯିବା, ଶକ୍ତିକୁ ଯଦି ନେଇଯିବା, ଇଏ ଆଉ ଶିବ ନଥବ, ଇଏ ହବ ଶବ। ହଁ, ଠିକ ସେଇଭଳି ପ୍ରତ୍ୟେକ ସ୍ୱାମୀଙ୍କ ପାଖରେ ତାଙ୍କ ସ୍ତ୍ରୀଟି ହିଁ ହେଉଛି ଶକ୍ତି। ତେଣୁ ମା ଦୁର୍ଗା କହିଲେ, କହିଲେ, ଶୁଣ, ଆଜି ହିଁ ଯୁଦ୍ଧରେ ରାବଣ ମରିବ, ମୁଁ ତୁମକୁ କଥା ଦଉଛି। ସତରେ ଆଜ୍ଞା, ତାପରେ ରାବଣ ମଲା। ମା ଚଣ୍ଡୀ କ'ଣ କଲେ? ଭଗବାନ ରାମ ଦୁର୍ଗାଙ୍କର ଆଶୀର୍ବାଦ ପାଇବା ପରେ ରାବଣ ସହିତ ଯୁଦ୍ଧ କଲେ, ରାବଣ ମଲା ଏବଂ ରାବଣ ମରିବା ପରେ ସୀତାଙ୍କୁ ଅଶୋକ ବନରୁ ଆଣିଲେ। ରାମ ସୀତାଙ୍କର ମିଳନ ହେଲା। କାହା ପାଇଁ ହେଲା? ଯଦି ଠାକୁରାଣୀ ଦୟା କରି ନଥାନ୍ତେ, ରାବଣ ମରି ନଥାନ୍ତା, ରାମ ସୀତାଙ୍କର ମିଳନ ହେଇନଥାନ୍ତା।